ରଜ। ରଜ ଓଡ଼ିଶାର ଗୋଟିଏ ମୁଖ୍ୟ ପର୍ବ। ଓଡ଼ିଆମାନେ ଏହି ପର୍ବକୁ ବହୁ ଆଡ଼ମ୍ବରରେ 3 ଦିନ ଧରି ପାଳନ କରିଥାନ୍ତି। ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ। ଏହି 3 ଦିନ ଝିଅ ବୋହୂମାନେ ସଜବାଜ ହୋଇ ଭଳିକି ଭଳି ପୋଷାକ ପିନ୍ଧିଥାନ୍ତି। ପୁରପଲ୍ଲୀରେ ଓଡ଼ିଆ ପାରମ୍ପରିକ ବେଶଭୂଷା ହୋଇ ଭିନ୍ନ ଭିନ୍ନ ଅଳଙ୍କାର ନାଇ ପର୍ବର ସମ୍ପୂର୍ଣ୍ଣ ମଜା ଉଠେଇଥାନ୍ତି। ଘରେ ଘରେ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ପ୍ରକାରର ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ। ପୋଡ଼ ପିଠା, ମଣ୍ଡା ପିଠା, ମାଲପୁଆ, ରସଗୋଲା, ରଜମୁଆଁ, ଛେନାପୋଡ଼, ରସମଲାଇ, କ୍ଷୀରି, ପୁରୀ, ଭିନ୍ନ ଭିନ୍ନ ତରକାରୀ ଆଉ ରଜପାନ, ଏମିତି ଅନେକ କିଛି। ଝିଅ ବୋହୂମାନେ ଘର ଭିତରେ ଓ ଘର ବାହାରେ ରଜଦୋଳି ସହିତ ବିଭିନ୍ନ ପ୍ରକାରର ଖେଳରେ ମଜି ରହିଥାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲକ୍ଷ୍ମୀ। ଏମିତି 3 ଦିନ କେତେବେଳେ ଯେ ସରିଯାଏ, କିଛି ଜଣାପଡ଼େନି। ଆପଣମାନଙ୍କୁ ରଜରେ କାନାଡ଼ାରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।